ଗୁଡ଼ ମର୍ଣ୍ଣିଂ ଏଭ୍ରିୱାନ୍, ପୁଣି ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଜି ମୁଁ ବିଶ୍ୱ ଯାଉଛୁ ବଡ଼ବିଲ୍, ଆସିଥିଲି ମା' ପାଖକୁ ଦେଖା କରିବା ପାଇଁ। ବଟ୍ ମାଆଙ୍କୁ ଫୋନ୍ କରିଥିଲୁ, ସେ କହିଲା କ'ଣ ତାର ମିଟିଂ ଅଛି ବାସଦେବପୁରରେ, ତ ସେ ପଳେଇ ଆସିଥିଲୁ, ଆମେ ଯେଉଁ ମୋ ସାଙ୍ଗକୁ ଦେଖା କରିଦେଇକି ପଳେଇ ଆସିବୁ। ଆଉ ଏବେ ତ ପବନ ବହୁତ ବହୁଛି, ଆଉ ସାମ୍ନାପଟେ ଦେଖୁଥିବେ ମାନେ ପୁରା ଲୋକେସନ୍, ମାନେ ଇଏ ଲୋକେସନ୍ ବଢ଼ିଆ ଦେଖାଯାଉଛି ସିନେରୀଟା। ଚାଲନ୍ତୁ ଦେଖିବା କ'ଣ ହେଉଛି, କେତେ ଲେଟ୍ରେ ପହଞ୍ଚୁଛୁ। ଟାଇମ୍ ତ ହେଇଗଲାଣି 10:30 ପାଖାପାଖି, ଟିକେ ଲେଟ୍ରେ ବାହାରିଲୁ। ଆକ୍ଚୁଆଲି କାଲି ମିନାଜାର ବୋଲି ଥକି ଯାଇଥିଲୁ, ତ ପୁରା ଆରାମରେ ଶୋଇକି ଉଠିକି ବାହାରିଲୁ ଖାଇକି। ଆଜି ଘରେ ହିଁ ଖାଇବା ହେଲା, ବାହାରେ ଖାଇଲୁ। ରାଇଟ୍ ପଟେ ରହିଲାଟା ଆମର ମେଡ଼ିକାଲ କଲେଜ, ଏପଟେ ଯାଉଛି ଆମର ମାଇନିଂ ପଟେ ଦେଇକି ମାର୍କେଟ ଯିବା ପାଇଁ, ସରି ADD କଲେଜ ରୋଡ଼ ଦେଇକି ଯିବା ପାଇଁ ରାସ୍ତାଟା। ଏ ହେଉଛି ମେଡ଼ିକାଲ କଲେଜ ଆମର, ଧରଣୀଧରଣ ମେଡ଼ିକାଲ କଲେଜ ଏଣ୍ଡ ହସ୍ପିଟାଲ କେଉଁଝର। ଆକ୍ଚୁଆଲି ବାଇପାସ୍ରେ ଅଛି, ପୁରା ହିଁ ବାଇପାସ୍। ଦେଖନ୍ତୁ ଏଇଟା ଷ୍ଟାର୍ଟିଂ ତ ହେଇନି, କାହିଁ ଜେସ୍ପି ଚାଲିଛି ବୋଧେ, ଜେସ୍ପିର ଟେଷ୍ଟ ଡ୍ରାଇଭ୍ ଦେଉଛନ୍ତି ନା କ'ଣ। ହଉ ଚାଲନ୍ତୁ ଏବେ ଆଉ ଟିକେ ଆଗରେ ଦେଖା ହବା। ସେ ବାଇପାସ୍ ବାହାରିଲା ପରେ ଆମେ ପହଞ୍ଚିଗଲୁ ଏବେ ମେନ୍ ରୋଡ଼ରେ। ଆକ୍ଚୁଆଲି ବିଶ୍ୱକୁ ଦେଖେଇବାର ଥିଲା, ବାଇପାସ୍ଟା କେଉଁଠି ମିଶି କ'ଣ ସେ ଜାଣିପାରୁନି। ଆକ୍ଚୁଆଲି ଯେ ମାନେ ପାଗଟା ବଢ଼ିଆ କରିଛି, ମାନେ ସାମ୍ନା ଭିୟୁଟା ଦେଖନ୍ତୁ କେମିତି ଲାଗୁଛି ଆପଣଙ୍କ ଆଜି କୁହନ୍ତୁ, ଆଜି କମେଣ୍ଟରେ ଜଣାଇବେ ସାମ୍ନା ଭିୟୁଟା କେମିତି ଲାଗୁଛି। ବଡ଼ବିଲ୍ 75 କିଲୋମିଟର ତଳେ ତଳେ ପଳେଇବା, ପୁରା ବୁଲେଇକି ଗଲା, ରାସ୍ତା ଟିକେ ଖରାପ ଅଛି ସେ ପାଖରେ, କେଉଁଠୁ ପଳେଇବା ଆମେ ଆଜି। ଆମେ ପହଞ୍ଚିଗଲୁ ପଳାଶଭଙ୍ଗା, ପଳାଶଭଙ୍ଗାରୁ ଏଠୁ ହେଉଛି ଲେଫ୍ଟ ପଟେ ଗଲେ ହାଣ୍ଡିଭଙ୍ଗା, ଯେଉଁ ଆମ ୱାଟରଫଲ୍ ଅଛି ରେମଳି, ଆଉ 24 କିଲୋମିଟର ହାଣ୍ଡିଭଙ୍ଗା, 27 କିଲୋମିଟର ବାମ୍ବାରୀ ହେଉଛି 28 କିଲୋମିଟର। ଆକ୍ଚୁଆଲି ଏପଟୁ ବି ଯିବା ପାଇଁ ବଡ଼ ବିଲ୍ ରାସ୍ତା ଯିବା ପାଇଁ ଅଛି, ସିଧା ବି ରାସ୍ତା ଅଛି, ବଟ୍ ଏପଟେ ସବୁ ମାଇନ୍ସ ଗାଡ଼ି ଆସି ଦେଖୁଥିବେ କେମିତି, ଆମେ ବି ସିଧା ସିଧା ଯିବା। ଇଏ ହେଉଛି MFC ପ୍ଲାଣ୍ଟର ପାଚେରୀଟା, ଏହା ପଛପଟ ଅଛି MFC ପ୍ଲାଣ୍ଟ। ଆକ୍ଚୁଆଲି ଏଇଠୁ ହାର୍ଡ଼ଲି 1 କିଲୋମିଟର ପାଖାପାଖି ହେବ MFC ପ୍ଲାଣ୍ଟ, ଏଇଟା ଚାଲିଛି କାମ ବୋଧେ। ଆମେ ପହଞ୍ଚୁ ଗଲୁ ଝୁମ୍ପୁରା ବାଇପାସ୍, ଝୁମ୍ପୁରା ବାଇପାସ୍ ଯିବା ପାଇଁ ରାଇଟ୍ ଯିବା ପାଇଁ ପଡ଼ିବ, ବଟ୍ ଆମେ ସିଧା ଯିବା। ଏଇଟା ହେଉଛି ଝୁମ୍ପୁରା ଯିବା ପାଇଁ ରାସ୍ତାଟା ହେଲା, ବିଶ୍ୱ ଦେଖିଲେ ଗ୍ଲୋଭ୍ସ ନୂଆ ପିନ୍ଧିଛି, ଯେଉଁ ଡିକା ଥ୍ରୁ ଆଣିଥିଲି। ଏଇଟା ହେଉଛି ଝୁମ୍ପୁରା ଯିବା ପାଇଁ ରାସ୍ତାଟା ହେଲା, ହଁ ଏଇଟା। ଆକ୍ଚୁଆଲି ବାଇପାସ୍ ହେଲାଠୁ ଝୁମ୍ପୁରା ମାର୍କେଟ ଦେଇକି ଯିବା ପାଇଁ ଇଚ୍ଛା ହେବନି, କ'ଣ କ'ଣ ଯିବା ଆମ କଥା ମାର୍କେଟ ତ, ସେଥିପାଇଁ ସେପଟେ ଯାଇ ହୁଏନି, ଟାଇମ୍ ଲାଗେ। ପହଞ୍ଚିଗଲୁ ରେମୁଣି ବାଇପାସ୍, ରେମୁଣି ବାଇପାସ୍ ଯିବା ପାଇଁ ରାଇଟ୍କୁ ଯିବେ, ଆମେ ବାଇପାସ୍ ଦେଇକି ପଳେଇବୁ ଉପରେ ସିଧା ସିଧା। ଏଇ ପଟା ହେଉଛି ରେମୁଣି ବାଇପାସ୍, ମାନେ ରେମୁଣିଟା ଏଇଟା ଗାଁଟା, ଏଇପଟୁ ତ ଚମ୍ପୁଆ ଯାଇପାରିବୁ ହେଲା। ଆକ୍ଚୁଆଲି ରେମୁଣି ଦେଇକି ଚମ୍ପା ବି ଯାଇ ହେବ, ଚମ୍ପା ଦେଇକି ପୁଣି ବେହେଡ଼ା ବୁଲିକି ଆସିବେ, ପୁଣି ଯାଇକି ଦେଖା ହବ ବାସଦେବପୁର ଛକରେ। ଆକ୍ଚୁଆଲି ଚମ୍ପୁଆର ଯେଉଁ କହୁନଥିଲି, ଚମ୍ପୁଆର ଆସିଲେ ଏଇଠି ବାହାରିବା ରାସ୍ତାଟା, ଆକ୍ଚୁଆଲି ଏଇଟା ଚମ୍ପୁଆ ଯିବା ପାଇଁ ରାସ୍ତାଟା। ଆମେ ଯିବା ବଡ଼ବିଲ୍, ତ ସିଧା ଯିବା ପାଇଁ ପଡ଼ିବ। ଆକ୍ଚୁଆଲି ମା ମେଡ଼ିକାଲ ପାଖରେ ହିଁ ମେଡ଼ିକାଲଟା ଅଛି, ତ ମେଡ଼ିକାଲ ଅଛି କି ନାହିଁ କହିବେ। ଇଏ ହେଉଛି ଆମ ଓଡ଼ିଶାର 2nd ମାଟି ବନ୍ଧର କାମ ଚାଲିଛି, ଯେଉଁ ବୈତଣୀ ନଦୀରେ ଆକ୍ଚୁଆଲି ବଡ଼ ଡ୍ୟାମ୍ଟା ହେଉଛି, ଯେଉଁଟା ଓଡ଼ିଶାର 2nd ମାଟି ବନ୍ଧ କୁହାଯାଏ ତାକୁ, ବି ବହୁତ ବଡ଼ ଅଛି। ଏଇଟା ହେଉଛି ମାଟିଟା ଜଷ୍ଟ ମାନେ ଆଗରେ ନଦୀଟା ଅଛି, ନଦୀ ଅଛି ବୋଲି ବି ଜଣାପଡ଼ୁନି, ମାନେ ଆଗରୁ ଥିଲା ନଦୀ, ଆକ୍ଚୁଆଲି ଏବେ ଜଣା ହିଁ ପଡ଼ୁନି ଆକ୍ଚୁଆଲି ନଦୀ ନା ଆଉ କ'ଣ ଅଛି ଟୋଟାଲି ଜଣାପଡ଼ୁନି। ଦେଖୁଛୁ ଏଇଟା ହେଉଛି ପୁରା ମାଟି
ইয়েরা বন্ধরা এবে যাই হব নি এবে যাই হব নি ফেরলা বলে পুষবা বিশ্ব কৌজি যে আপে বটা টাকা নেই সব ফেরলা বলে সা আর এবে বি হচ্ছে বচন নড়ে আমার দাদু জান দিবে এমতি যা কি ডেথ কোন আনকে বচন নদে বি তার দেহ সংস্কার হবে টিভি সামজো হবে তো এবে রাস্তা যাই আপনি আপু চেকে দিয়েছেন তা বুলিকি যা দেখে মা আছে কিনা দেখা করে দেখি যা নহলে মার ট্রেনিং চলছে তো সে কহিলা দেখা এবার দেখা করে দেবি ফেরলা বেলা দেখা করে দেবি আকচুয়ালি মা মো এনএম অছেন তো তাঁকর ট্রেনিং চলছে ইয়ে হচ্ছে ব্রিজ যে আকচুয়ালি এটা নদী লা হলা এ নদীটা পুরা মাটি ইয়ে করে কে কে এবার নদী বলে পুরা নদীটা গোটা এমতি করে দিয়েছেন মানে এটা পুরা নদী লা এটা আছে পুরোনা নদীটা বট এবার বোঝাই কে কে যে নদী বলে এটা হচ্ছে ব্রিজ এটা বৈতরণী নদী যে গনাশিকার বাহার নদীটা এটা হচ্ছে সেই নদী হল বট কে কে না এবার নদী এটা লা বলে দেখছু না নাই হ্যাঁ এটা কাম হয়েছে নয় ব্রিজ কাম হয়েছে কাই রাস্তা তো পুনে যোগ সে হ্যাঁ ড্যামটা হ্যাঁ এটা ড্যাম হব এই আগে পানি ছাড়া রাস্তাটা আছে এটা হচ্ছে পানি ছাড়া মেন গেট আকচুয়ালি সাপোর্ট সাইড হয়েছিল ভালো হয়েছে জনা পড়ুনি কোনটা হ্যাঁ এপটে পানি ছড়া হব ହଁ ଏଇଟା ପୁରା କାମ ହେଇନି ଏବେ ସେପଟଟା କରି କରି ଆସୁଛନ୍ତି ଏପଟେ ଆକ୍ଚୁଆଲି ପାଣି ଛଡ଼ାଯିବ ଜଣା ଦେଖାଯାଉନି ଧୂଳି ବି ବହୁତ ହଉଛି ଗାଡ଼ି ବି ଚଲେଇବା ପାଇଁ ମାନେ ପୁରା ଇଏ ହେଇଗଲି ମାନେ ଭାବନ୍ତୁ ଏଠି ପାଣିଟା ପଡ଼ୁଥିବ ଏପଟେ ଗାଡ଼ି ଯାଉଥିବ ଯ ଧୂଳିକୁ ପାଣି ଯ ଖିଚିଡ଼ିଟା ହେବ ପୁରା ଖିଚିଡ଼ି ଖିଚିଡ଼ି କ୍ରିମ୍ ଏମିତି ବି ଆମ ଚୋଡ଼ା ପଡ଼ିବିଲେ ବର୍ଷା ନଦେଲେ ପାଉଡ଼ର ବର୍ଷା ଦେଲେ କ୍ରିମ୍ ବିଲେପଦା ପୂର୍ବରୁ ମାନେ ବିଲେପଦା ଜଷ୍ଟ ଏଣ୍ଟ୍ରି କଲାବେଳେ ଦେଖିବେ ଲେଫ୍ଟ ପଟ ସାଇଡ଼ ଗୋଟେ ଶିବ ମନ୍ଦିରଟା ଅଛି ମାନେ ଶିବ ମନ୍ଦିରଟା ଆକ୍ଚୁଆଲି ତା ମନ୍ଦିରଟା ହିଁ ଶିବ ଲିଙ୍ଗ ପରିକା ଦେଖେଇ ଦେଉଛି ମାନେ ଯିଏ ହେଲେ ହଠାତ୍ କହିବେ ଯେ ନା ବହୁତ ବଡ଼ ଶିବଲିଙ୍ଗରା ବଟ୍ ମନ୍ଦିରଟା ହିଁ ଶିବଲିଙ୍ଗର ସେଥିପାଇଁ କିଏ ଟିକେ ଇଏ ହେବେନି ଏଇଟା ହେଉଛି ସେଇ ମନ୍ଦିରଟା ଏଇ ମନ୍ଦିରଟା ଶିବଲିଙ୍ଗ ଷ୍ଟାଇଲ ହିଁ ମାନେ ଶିବଲିଙ୍ଗ ଷ୍ଟାଇଲ ହିଁ ମନ୍ଦିରଟା ଆଉ ବଡ଼ବିଲ୍ ବି ଏତେ ସୁନ୍ଦର ମାନେ ଜଡ଼ା ବଡ଼ବିଲ୍ ଏରିଆ ବି ଏତେ ସୁନ୍ଦର ବୋଲି ଲୋକେ ବିଶ୍ୱାସ କରିନଥିବ ଆକ୍ଚୁଆଲି ଭୋଜନ କଥା ନା ଧୂଳି ଧୂଳି ବଡ଼ି ଯେତେ ଧୂଳି କୋଡ଼େଇ ପାରିବ ସେତେ ପଇସା ସେମିତି କିଛି ନାହିଁ ନିଜକୁ ଆକ୍ଚୁଆଲି ଇଏ କରିକି ରଖିବା କଥା ଆଉ ଯିଏ ଯେମିତି ମେଣ୍ଟେନ୍ କରି ରଖିପାରିଲ ସମସ୍ତେ କୁହନ୍ତି ନା ଧୂଳି ଗଡ଼େଇଲେ ସେତିକି ପଇସା ସେମିତି କିଛି ନାହିଁ ହଁ ଆଉ କଥା ଏଠୁ ରାଇଟ୍ ଗଲେ ଆମ ମୁର୍ଗା ମହାଦେବ ଯେଉଁ ମୁର୍ଗା ମନ୍ଦିର ଅଛି ସେଠି ଆଉ ସିଧା ଆମ ବଡ଼ବିଲ୍ ଗାଡ଼ି କେଉଁ ରେଞ୍ଜରେ ଚଲାଉଛନ୍ତି ଦେଖନ୍ତୁ ଏଠି କେଉଁ ଇଏରେ ଯିବେ ଗୁଡ଼ି ବେଗ୍ରେ ଆସୁଛନ୍ତି ଗାଡ଼ି ଏଠି ବାଇପାସ୍ ଏଣ୍ଟ୍ରି କଲୁ ଜଣା ଏଠୁ ଲେଫ୍ଟକୁ ଗଲେ ଜଣା ଯଦି ଫେରିଲା ବେଳେ ଟାଇମ୍ ହେବ ତ ବସିବୁ ଆମେ ସିଧା ସିଧା ପଳେଇବୁ ଏବେ ଏଇଆ ହେଉଛି ବାଇପାସ୍ ମାନେ ଜଡ଼ା ବଡ଼ବିଲ୍ ଗୁଡ଼ ଆସେ ଯେଉଁ ଜଡ଼ାକୁ ଏଣ୍ଟ୍ରି କରିବା ପାଇଁ ରାସ୍ତାଟା ତଳେ ଅଛି ଏଇଟା ହେଉଛି ଡି ଏ ଭି ଜଡ଼ା ଡି ଏ ଭି ସ୍କୁଲ ସେଇଟା ଟାଟାର ମାଇନ୍ସ ଟାଟା ଗୋଟେ ପ୍ଲାଣ୍ଟଟା
ଇଏ ହଉଛି ଧୋଳି ଗୁଡା ସବୁ ଇଏ କରୁଛନ୍ତି। ସେଇଟା ହଉଛି ଟାଟାର, ସେଇଟା ଗୋଟେ ଦେଖ ପାହାଡ଼ଟା ପୁରା ଜଣାପଡ଼ୁନି ନା, ପାହାଡ଼ଟା ପୁରା ଅଛି ଟାଟାର। ଦେଖନ୍ତୁ ତଳେ ଯୋଉ ଗାଡି ଗୁଡା ଆସୁଛି, ତଳେ ଗୁଡା ଆସୁଛି, ସେଗୁଡା ସବୁ ଜଣା ଏଣ୍ଟ୍ରି କରୁଛନ୍ତି। ହଁ ତଳ ଗାଡ଼ି ଆସୁଛନ୍ତି, ଦେଖୁଥିବେ ତଳେ ଗୋଟେ ଯୋଉ ଆସୁଛନ୍ତି ସେମାନେ ହେଉଛି ତଳପଟେ। ଆଚ୍ଛା ତଳପଟେ ଦୁଇଟା ରାସ୍ତା ଅଛି, ଗୋଟେ ସିଧା ସିଧା ପଳେଇବେ କେଉଁଝର ପଟେ, ଗୋଟେ ଆସ୍ତା ହେଲା ହେଉଛି ଦେଖେଇଦେ ବି ରୁହନ୍ତୁ ହେଲେ ଠିକ୍ ଜାଣିପାରିବେ। ଆମେ ଏବେ ପହଞ୍ଚିଗଲୁ ଭଦ୍ରା ସାହି, ଭଦ୍ରା ସାହିରୁ ଆମେ ଯିବା ରାଇଟ୍କୁ, ବଟ୍ ସିଧା ସିଧା ଗଲେ ଆପଣ ଯାଇପାରିବେ ରାଉରକେଲା ରାସ୍ତାଟା। ଆକ୍ଚୁଆଲି ରାସ୍ତା ପୁରା ଠିକ୍ ହେଇଛି, ମଝିରେ କେଉଁଠି ଟିକେ ଖରାପ ଥିଲା କହୁଥିଲେ, ମୁଁ ବହୁତ ଦିନ ଯାଇନି ସେଥିପାଇଁ କହିପାରିବିନି, ବଟ୍ ଆମେ ଏଠୁ ଏବେ ରାଇଟ୍ ଯିବା। ଇଏ ହେଲା ଆମ ବଡ଼ବିଲ୍, କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା ବୋଧେ ସେଥିପାଇଁ ଦେଖୁଛନ୍ତି ମାମୁଁ ଗୁଡ଼ା। ଆକ୍ଚୁଆଲି ମୁଁ ଜବ୍ କରିଥିଲି ବଡ଼ବିଲ୍ ତହସିଲରେ, ଏବେ ଯାଉଛି କିଏ କିଏ ଅଛନ୍ତି ପୁରୁଣା ଷ୍ଟାଫ୍ ଟିକେ ଦେଖି ଦେଇକି ଆସିବା, ଦେଖା କରିଦେଇକି ଟିକେ ଆସିବା କିଏ କିଏ ଅଛନ୍ତି କିଏ କିଏ ନାହିଁ, ସବୁ ଦେଖିବା କିଏ ଅଛନ୍ତି। ଇଏ ଆମ ବଡ଼ବିଲ୍ ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ହିଁ ଅଛି, କିଛି ଉନ୍ନତି ହେଇନି। ଆମେ ଏବେ ଯାଉଛୁ ମଉସାଙ୍କ ପାଖକୁ, ମଉସାଙ୍କୁ ଦେଖା କରିଦେଲୁ, ଅଧଘଣ୍ଟା ପାଖକୁ ରହିଲୁ, ରୋଗୀକି ଏବେ ପଳଉଛୁ ଘରକୁ, ଘରକୁ ଯାଉଛୁ, ଘରେ ଦେଖିବା କିଏ କିଏ ଅଛନ୍ତି। ଆମେ ଯାଉଛୁ ଏବେ କନ୍ଦିଦିକୁ ଦେଖା କରିବା ପାଇଁ, ସିଏ ଆମ ଫିଜିଓଥେରାପି ଡକ୍ଟର, ତାଙ୍କୁ ଏବେ ଦେଖା କରିଦେବୁ, ଦେଖା କରିଦେବୁ, ଦେଖିବା କେତେ ପେସେଣ୍ଟ ଅଛନ୍ତି ଦେଖିବା, ତାପରେ ଘରକୁ ଯିବୁ। ଦେଖିବା ଚାଲୁନ କେତେ କ'ଣ ପେସେଣ୍ଟ ଅଛି। ଇଏ ହେଉଛି ଆମର ଖଣ୍ଡେଦିଙ୍କ କ୍ଲିନିକ୍। ଆଚ୍ଛା ରାସ୍ତା ବହୁତ ଉଞ୍ଚା ଟେକି ଦେଇଛନ୍ତି, ବୋରିଂ ଗୁଡ଼ା ବି ଚାଲିଛି, ଚାଲନ୍ତୁ ଦେଖ କେତେ ପେସେଣ୍ଟ ଅଛନ୍ତି। ଖଣ୍ଡେଦିଙ୍କର ଲେଟ୍ ହେବ କହିଲା ବେଳେ ଆମେ ପଳାଉଛୁ ଘରକୁ, ତାଙ୍କର ପେସେଣ୍ଟ ବହୁତ ଅଛନ୍ତି। ମାଉସୀମାନେ ବି ଆଗକୁ ଗଲେ ଆଗ୍ରହ ହେଇଗଲେ, ରାସ୍ତାଟା ଟିକେ ଠିକ୍ ହେଇଯାଇଛି, ମାନେ ବହୁତ ଯେ ଖାଲି ଠାକୁରାଶ ଏଣ୍ଟ୍ରିରେ ଟିକେ ଖରାପ ଅଛି, ନହେଲେ ରାସ୍ତା ପୁରା ଠିକ୍ ହେଇଛି। ଦେଖୁଥିବେ ବହୁତ ଚଉଡ଼ା ବି ହେଇଯାଇଛି, ମୋର ସେ ଜାଣିପାରୁନି କ୍ୟାମେରାଟା ବଙ୍କା ଅଛି ନା ହ୍ୟାଣ୍ଡେଲ୍ଟା ବଙ୍କା ଅଛି କି ଜାଣିପାରୁନି। ଏପଟେ ଆମ ଜିନ୍ଦଲ, ଏପଟେ ଜିନ୍ଦଲ ମାଇନ୍ସ ଯିବା ପାଇଁ ରାସ୍ତାଟା ହେଲା, ନା ନା ବଲାଣୀଟା ସେଇଠୁ ଆମ ଯେ କିରୁବୁରୁ ତହସିଲ ଛକଟା ନାହିଁ, ଛକରୁ ଲେଫ୍ଟ ମାରିଲେ ଯାଉଛି ବଲାଣୀ ଯିବା ପାଇଁ ରାସ୍ତାଟା। ଏଠି ବି ଲିଫ୍ଟ ମାରୁଛନ୍ତି କାହିଁ ଯିବେ, ମାନେ ଏତେ ଭିଆଇପି ହେଲେ ହେବ କି। ଇଏ ହେଲା ଆମ ଠାକୁରାଣୀ, ଆକ୍ଚୁଆଲି ମାଙ୍କ ପାଟଟା ଆଗରେ ଅଛି, ଆମେ ଯିବା ପାଇଁ ମାଉସୀ ଘରକୁ। ଆକ୍ଚୁଆଲି ଏଇଟା ମୋର ଆସିଲି ଜନ୍ମସ୍ଥାନ, ଜନ୍ମ ଏଇଠି ହିଁ, ସାନରୁ ବଡ଼ ହେଲେ ଏଠି, ତାପରେ ପଳେଇଲି କେଉଁଝର, କେଉଁଝରରୁ ପୁଣି ଭୁବନେଶ୍ୱର, ସେରୁ ପୁଣି କେଉଁଝର, ବଟ୍ ଏଠି ଆସିବୁନି। ଆଜି ଟାଇମ୍ ପାଇଛି ଗୋଟେ ପଳେଇ ଆସିଛି, ପହଞ୍ଚି ଗଲୁ ଆମ ଘରକୁ। ଗାଡ଼ିଟା ବାହାରେ ରଖିଦେଇଥିବା, ପୁଣି ଆଉ ଥରେ ଆମେ ଯିବୁ ନା, ସେଥିପାଇଁ